ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ହେଉଛି ବିଜୟା ଦଶମୀ, ଯେଉଁଥିପାଇଁ ପ୍ରତି ପୂଜା ମଣ୍ଡପରେ ଏବେ ଚଳଚଞ୍ଚଳ ହୋଇଛି। ମାଆଙ୍କୁ ବିଦାୟ ଦେବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ବିଦାୟ ଦେବା ପାଇଁ ପ୍ରତ୍ୟେକଟି ପୂଜାର୍ଚ୍ଚନା ଚାଲିଛି, କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ତାର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ବିଶେଷ ଭାବରେ ଆମେ ବର୍ତ୍ତମାନ ପହଞ୍ଚିଛୁ ସ୍ୱର ଥାନା ଛକ ନିକଟରେ, ଯେଉଁଠି ବିଶେଷ ପରମ୍ପରା ଦେଖିବା ପାଇଁ ମିଳିଛି। ମହିଳାମାନେ ମାଆଙ୍କ ପାଦରେ ଅଳତା ଏବଂ ସିନ୍ଦୁର ଲଗାଇ ସାରିବା ପରେ ପରସ୍ପର ସିନ୍ଦୁର ଖେଳ ଖେଳୁଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପରମ୍ପରା ଏବଂ କ'ଣ ପାଇଁ ସିନ୍ଦୁର ଖେଳର ଏକ ଆୟୋଜନ କରାଯାଇଛି। ଆଜ୍ଞା, ଯେଉଁ ସିନ୍ଦୁର ଖେଳ, ଅବିର ଖେଳ, ଇଏ ପରମ୍ପରା କ'ଣ ପାଇଁ? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ବିଜୟା ଦଶମୀ, ଆଜି ଯେ ମାଆଙ୍କ ମଣ୍ଡପରେ ଆଜି ବିସର୍ଜନର ଦିବସ, ମାଆଙ୍କୁ ଆବାହନ ସମୟରେ ଯେମିତି ଖୁସିରେ ତାଙ୍କୁ ଆମେ ଆବାହନ କରିଥାଉଁ, ଆଜି ବିଦାୟ ଦେଲାବେଳେ ଆମେ ରଙ୍ଗ ସିନ୍ଦୁର ଅଳତା ମାଆଙ୍କୁ ଲଗେଇକି ଖୁସିରେ ଖୁସିରେ ବିଦାୟ କରିବାର ଇଚ୍ଛା ପୋଷଣ କରିଥାଉଁ। ଆଉ ଏଇ ରଙ୍ଗ ସିନ୍ଦୁର ପରସ୍ପର ମଧ୍ୟରେ ବୋଳାବୋଳି ହେଉଁ ଏଇଥିପାଇଁ ଯେ ଗୋଟେ ଭାଇଚାରାର ସମ୍ପର୍କ ବୃଦ୍ଧି ପାଏ। ଦ୍ୱିତୀୟ କଥା ଯେ ଏଇ ସ୍ମୃତିକୁ ନେଇକି ଏଇ ଚଳିତ ବର୍ଷରୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମେ ଖୁସି ହେଉ। ପରସ୍ପର ଭାଇଚାରା ସୃଷ୍ଟି କରିବା ପାଇଁ ପରସ୍ପର ମଧ୍ୟରେ ସିନ୍ଦୁର ଏବଂ ଅବିର ଖେଳ ଖେଳନ୍ତି। ବିଶେଷ ଭାବରେ ମାଆଙ୍କର ଯେହେତୁ ଆଜି ବିଦାୟ ଦେଇଛନ୍ତି, ମେଲାଣି ଦେଇଛନ୍ତି, ସେଥିପାଇଁ ମାଆଙ୍କର ଅଳତା ଏବଂ ସିନ୍ଦୁର ଲଗାଇଥାନ୍ତି ମାଆଙ୍କର, ଏବଂ ବିଶେଷ ଭାବରେ ନିଜ ନିଜ ମଧ୍ୟରେ ସିନ୍ଦୁର ଏବଂ ଅବିର ଖେଳ ଖେଳିଥାନ୍ତି। ଆଜ୍ଞା, ପ୍ରତିବର୍ଷ ଏମିତି କରନ୍ତି, ଇଏ ପରମ୍ପରା କେବେଠୁ ଆରମ୍ଭ ହୋଇଛି? ଆମର 19 ବର୍ଷ ହେଇଗଲା। ଏଇଭଳିଆ ଆମର ଚାଲିଛି ପରମ୍ପରା, ଆଗକୁ ବି ଚଲେଇବା ପାଇଁ ଆମର ମନ ଅଛି, ଇଚ୍ଛା ଅଛି, ଆଉ ଏଇଭଳିଆ ଚାଲିଥିବ ଯେତେ ଦିନ ଚଲେଇଥିବ। ଆଉ ଆଜି ଯେହେତୁ ମାଆଙ୍କର ବିଜୟା ଦଶମୀ, ମହିଳାମାନଙ୍କର ବିଶେଷ ଭାବରେ ଆଜି ମାଆଙ୍କର ଯେଉଁ ମେଲାଣି ଦିଆଯାଉଛି, ମାଆଙ୍କୁ ବିଦା କରାଯାଉଛି, ଯେଉଁଭଳି ଭାବରେ ଝିଅକୁ ବିଦା କରାଯାଏ ସେହିଭଳି ଭାବରେ ଆପଣ ବିଦା କରୁଛନ୍ତି, ଇଏ ସ୍ୱତନ୍ତ୍ର କ'ଣ ରହିଛି ପରମ୍ପରା ଆମର କ'ଣ ରହିଛି? ଯେଉଁ ଏଇଟା ମାନେ ବାପ ଘରକୁ ଝିଅ ଯେଉଁଭଳି ଆସନ୍ତି ସେଭଳି ମାଆ ଆସୁଛନ୍ତି ଧରାପୃଷ୍ଠକୁ, ସେଇଥିପାଇଁ ମାନେ ଏ ବର୍ଷକୁ ତାଙ୍କୁ ଦଶମୀର ବିଦା କରୁ, ଆଗକୁ ସେମିତି ଆସିବେ ବର୍ଷ ଥରେ ଏଭଳିଆ ବିଦା କରିବୁ। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଝିଅ ଆସନ୍ତି ବାପ ଘରକୁ ଏବଂ ବିଦାୟ ନେଲାବେଳେ ଝିଅଙ୍କୁ ଯେଉଁଭଳି ଭାବରେ ଅଳତା ସିନ୍ଦୁର ଲଗାଯାଏ, ସେଭଳି ମଧ୍ୟ ମାଆଙ୍କୁ ବିଦାୟ ପାଇଁ ଅଳତା ଏବଂ ସିନ୍ଦୁର ଲଗାଯାଉଛି। ଆଜ୍ଞା, ଆପଣ ଏଇ ଯେଉଁ ମଣ୍ଡପକୁ କେତେ ବର୍ଷ ହେଲା ଆସିଲେଣି, ଏବଂ ଏଇ ଅବିର ସିନ୍ଦୁର ଖେଳରେ କେତେ ବର୍ଷ ହେଲା ଆପଣ ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ କେବେ? ମୁଁ ଆଜ୍ଞା ଜାଣିଛି ତ 19 ବର୍ଷ ହେଲା ହେଇଚାଲିଛି ଆମର ଏଠି, କିନ୍ତୁ ମୁଁ ଦୀର୍ଘ 3-4 ବର୍ଷ ହେଲା ଆସୁଛି। ଆଉ ଏତିକି ଖାଲି ଖୁସି ଲାଗୁଛି ଯେ ଯେମିତି ମାଆ ଯେମିତି ଖୁସି ନେଇକି ଧରାପୃଷ୍ଠକୁ ବିଜୟ କରୁଛନ୍ତି, ଠିକ୍ ସେମିତି ଆମମାନଙ୍କ ମନରେ ଖୁସି ଦେଇ ଗୋଟେ ଆନନ୍ଦ ଦେଇ ସେ ପୁଣି ପର ବର୍ଷକୁ ଆସିବ ବୋଲି ଆମକୁ ଗୋଟେ ସାନ୍ତ୍ୱନା ଦେଇକି ହଳଦୀ ସିନ୍ଦୁର କୁଙ୍କୁମରେ ଆମକୁ ଖୁସି ଦେଇକି ସେ ପୁଣି ବୁଝେଇକି ଆମକୁ ଯାଉଛନ୍ତି ଯେ ଆର ବର୍ଷକୁ ସେ ପୁଣି ଆସିବେ ଆମ ପାଖକୁ, ଆମେ ଏମିତି ତାଙ୍କୁ ସ୍ୱାଗତ କରିକି ନେଇକି ଆସିବୁ। ଆର ବର୍ଷକୁ ପୁଣି ମାଆ ଆସିବେ, ଧରାବତରଣ କରିବେ, ଏବଂ ପ୍ରତ୍ୟେକ ଭକ୍ତଙ୍କ ମନରେ ସୁଖ, ଶାନ୍ତି, ମୈତ୍ରୀର ଭାବନା ସୃଷ୍ଟି କରିବେ। ଏଥିପାଇଁ ପ୍ରତ୍ୟେକ ମହିଳା ମାଆଙ୍କ ପାଖରେ ଗୁହାରି କରିଛନ୍ତି, ମାଆଙ୍କ ପାଖରେ ସିନ୍ଦୁର ଅଳତା ଲଗାଇ ସେ ମାଆଙ୍କୁ ବିଦାୟ ଦେଉଛନ୍ତି। ଅନ୍ୟପଟେ ଯେଉଁ ଅଛନ୍ତି ପୁରୋହିତ, ଆଜ୍ଞା ବାସ୍ତବରେ କ'ଣ ପରମ୍ପରା? ଯେଉଁମାନେ ମହିଳାମାନେ କହୁଛନ୍ତି ଯେ ମାଆଙ୍କୁ ଯେଉଁଭଳି ଭାବରେ ଝିଅଙ୍କୁ ବିଦା କଲାବେଳେ ଯେଉଁଭଳି ଭାବରେ ପରମ୍ପରା ରହିଛି ଅଳତା ସିନ୍ଦୁର ଲଗାଇ ବିଦା କରାଯିବ, ବାସ୍ତବରେ ଏହି ପରମ୍ପରା ନା ଅନ୍ୟ କିଛି କାରଣ ରହିଛି? ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି 16 ଦିବସୀୟ ପୂଜାରେ ମାଆଙ୍କୁ ଆମେ ଆବାହନ କରୁ, ଝିଅ ରୂପରେ, ମାତୃ ରୂପରେ, ପିତୃ ରୂପରେ, ସବୁ ରୂପରେ, ଯେହେତୁ ସିଏ ଦେବୀ। ଯେତେବେଳେ ସେ ଧରାପୃଷ୍ଠକୁ ଅବତରଣ କରନ୍ତି ମାଆଙ୍କ ରୂପରେ ଆମେ ପୂଜା କରୁ, କିନ୍ତୁ ବିଦାୟ ଦେଲାବେଳେ ସମସ୍ତଙ୍କ ଦୁଃଖ ଗୁହାରି ସମସ୍ତଙ୍କୁ କଲ୍ୟାଣ କରିକି ସେ ଯେମିତି ଯାଆନ୍ତୁ, ଝିଅ ରୂପରେ ଆମେ ତାଙ୍କୁ ବିଦା କରୁ, ପୂଜା କରୁ, ଏବଂ ପୁରା ଆନନ୍ଦର ସହିତ ମାଆଙ୍କୁ ପିଠାପଣା ଇତ୍ୟାଦି ନୈବେଦ୍ୟ କରି ଏ ଧରାପୃଷ୍ଠରେ ସମସ୍ତଙ୍କୁ ସୁଖ ଶାନ୍ତିରେ ଜୀବନଯାପନ କରାନ୍ତୁ। ମାଆଙ୍କ ଚରଣାରବିନ୍ଦରେ ସମସ୍ତେ ଆଶ୍ରିତ ରହି ଏ ସାର୍ବଜନୀନ ପୂଜାକୁ, ସାର୍ବଜନୀନ ଭାଇଚାରା କେମିତି ସୃଷ୍ଟି ହେବ ତାକୁ ଆମେ ଆବାହନ କରିକି ଏବଂ ଲାଷ୍ଟରେ ବିସର୍ଜନ କରୁ ସୁଖ ଶାନ୍ତି ପରମ୍ପରା ପାଇଁ।
सुख शांति परंपरा पाई माँ को विदा दे थांती एवं विशेष भावरे माँ को जो सिंदूर अलता कुंकुम लगाई महिला माने सुसज्जित करी थांती एवं परस्पर मध्यरे मध्य अभीर एवं सिंदूर खेल लागी रही तबे ये निश्चित भावरे परंपरा विशेष विशेषत्व बहन करे एवं महिलांक मध्यरे जो भाईचारा एवं भाईचारा सृष्टि करे एवं लोकंक मान मध्यरे भाईचारा सृष्टि करे ये निश्चित भावरे स्वागत योग्य। बालेश्वर जिला स्वर रोग आदर्श साहू अर्गस न्यूज।